ଜାପାନର ନୂଆ ଟେକ୍ନୋଲୋଜି ଆବିଷ୍କାର କଲା ମାନବ ୱାସିଂ ମେସିନ୍ 15 ମିନିଟ୍ରେ ସଫା କରିବ ଶରୀର। ଦିନକୁ ଦିନ ଟେକ୍ନୋଲୋଜି ଦୁନିଆରେ ଦେଖିବାକୁ ମିଳୁଛି ନୂଆ ଚମତ୍କାର। ପ୍ରତିଦିନ ଘଟୁଛି ଆଶ୍ଚର୍ଯ୍ୟଜନକ ଘଟଣା। ଏପର୍ଯ୍ୟନ୍ତ ଆପଣ ୱାସିଂ ମେସିନ୍ରେ ପୋଷାକ ଧୋଇବା ଦେଖିଥିବେ, କିନ୍ତୁ କେବେ ମେସିନ୍ରେ ମଣିଷ ସଫା ହେବା ଦେଖିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଜାପାନର ଏକ ଆବିଷ୍କାର ବିଶ୍ୱକୁ ଚମକାଇ ଦେଇଛି। ଜାପାନରେ ଏବେ ମାନବ ୱାସିଂ ମେସିନ୍ ଲଞ୍ଚ ହୋଇଛି। ଏହି କ୍ୟାପସୁଲ ଭଳି ମେସିନ୍ ମଧ୍ୟରେ ଶୋଇବା ପରେ ମାତ୍ର 15 ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତିର ପୁରା ଶରୀର ସଫା ହୋଇଯିବ। ଏଥିସହ ସେ ତାଜାପଣ ଅନୁଭବ କରିବ। ହାଇଟେକ୍ ଟେକ୍ନୋଲୋଜି ଯୁକ୍ତ ଏହି ମେସିନ୍ ମଣିଷର ମୁଣ୍ଡରୁ ନେଇ ପାଦ ଯାଏ ସଫା କରିବାକୁ ଗରମ ବାୟୁ, ମାଇକ୍ରୋ ବବଲ୍ସ ଏବଂ ୱାଟର ଜେଟ୍ସର ବ୍ୟବହାର କରିଥାଏ। ମେସିନ୍କୁ ଫ୍ୟୁଚର ହ୍ୟୁମାନ୍ ୱାସର ବୋଲି ମଧ୍ୟ କୁହାଯାଉଛି। ସେଠାକାର ଏକ ଟେକ୍ କମ୍ପାନୀ ସାଇନ୍ସ ଏହି ଉତ୍ପାଦକୁ ବଜାର ପ୍ରବେଶ କରାଇଛି। ଅକ୍ଟୋବର ମାସରେ ଓସାକାରେ ଶେଷ ହୋଇଥିବା ୱାର୍ଲଡ ଏକ୍ସପୋରେ ଏହାକୁ ପ୍ରଦର୍ଶନ କରାଯାଇଥିଲା। 6 ମାସ ଧରି ଚାଲିଥିବା ଏହି ଏକ୍ସପୋରେ ଏହି ମେସିନ୍ ବହୁ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଏହାପରେ ଆମେରିକାର ଏକ ରିସୋର୍ଟ କମ୍ପାନୀ ସମେତ କିଛି ଅନ୍ତର୍ଜାତୀୟ ବ୍ୟବସାୟ ସଂସ୍ଥା ଏହାର ପ୍ରୋଟୋଟାଇପ୍କୁ ବ୍ୟବସାୟୀକରଣ କରିବାକୁ ସାଇନ୍ସକୁ ପ୍ରେରିତ କରିଥିଲେ। ଏହି କ୍ୟାପସୁଲ ମଧ୍ୟରେ ବ୍ୟବହାରକାରୀ ଏକ 2.3 ମିଲିମିଟର ଲମ୍ବା ପଡ୍ ଭଳି ମେସିନ୍ରେ ଶୋଇଥାନ୍ତି। ଏହାପରେ ତାର ଢାଙ୍କୁଣୀ ବନ୍ଦ ହୋଇଯାଏ। ଏଥିସହ ମେସିନ୍ ଧୀରେ ଧୀରେ ବ୍ୟକ୍ତିଙ୍କ ଶରୀରକୁ ସଫା କରିବା ଆରମ୍ଭ କରେ। ଏ ସମୟରେ ହାଲକା ସଙ୍ଗୀତ ମଧ୍ୟ କ୍ୟାପସୁଲ ମଧ୍ୟରେ ବାଜିଥାଏ। ସେଥିଯୋଗୁଁ ବ୍ୟକ୍ତିଙ୍କୁ ସ୍ପା ଭଳି ଅନୁଭବ ହୋଇଥାଏ। ସାଇନ୍ସ କମ୍ପାନୀର ମୁଖପାତ୍ର ସାଚିକୋ ମାକୁରାଙ୍କ ଅନୁସାରେ ଏହି ନୂଆ ମେସିନ୍ କେବଳ ଲୋକଙ୍କ ଶରୀରରୁ ମଇଳା ସଫା କରିବ ନାହିଁ, ସେମାନଙ୍କ ମନକୁ ମଧ୍ୟ ସତେଜ ଅନୁଭବ କରାଇବ। ଶରୀରକୁ ସଫା କରିବା ସମୟରେ ସେନ୍ସର ମାଧ୍ୟମରେ ଏହା ବ୍ୟବହାରକାରୀଙ୍କ ହୃଦସ୍ପନ୍ଦନ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସଂକେତକୁ ନିରୀକ୍ଷଣ କରିଥାଏ। ଏହି ମେସିନ୍ର ଦାମ $3.85 ଲକ୍ଷ ହେବ ବୋଲି କୁହାଯାଉଛି। ଓସାକାର ଏକ ହୋଟେଲ ଏହାର ପ୍ରଥମ ୟୁନିଟ୍କୁ କିଣିଛି। ବ୍ୟୁରୋ ରିପୋର୍ଟ, Prameya.com।